ଈଶ୍ୱରଙ୍କର ମହାନତା। ଥରେ ଜଣେ ସନ୍ଥ ଏମିତି ଗୋଟିଏ ରାଜ୍ୟରେ ପହଞ୍ଚିଲେ, ଯାହାର ରାଜା ଥିଲେ ଭାରି ଗର୍ବୀ ଏବଂ ଉଦ୍ଧତ। ସେ ନିଜର ରାଜ୍ୟରେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ପାଇଁ ନିଷେଧ କରିଦେଇଥିଲେ। ରାଜ୍ୟର ଲୋକେ କେବଳ ତାଙ୍କୁ ଅର୍ଥାତ୍ ରାଜାଙ୍କୁ ପୂଜା କରିବା ପାଇଁ ସେ ଆଦେଶ ଦେଇଥିଲେ ଏବଂ କେହି ସେମିତି ନ କରିଲେ ମୁଣ୍ଡକାଟ ହେବାର ଭୟ ଥିଲା। ସନ୍ଥ ଜଣଙ୍କୁ ଦେଖି ରାଜା ତାଚ୍ଛଲ୍ୟ କରି କହିଲେ, ତୁମେ ଜଣେ ଭିକାରୀ ବୋଧହୁଏ। ଆଚ୍ଛା, ତୁମେ କାହିଁକି ତୁଚ୍ଛାଟାରେ ଈଶ୍ୱରଙ୍କୁ ଡାକୁଛ? ମୋ ରାଜ୍ୟରେ ସିଏ ନାହାନ୍ତି। ଏ ରାଜ୍ୟରେ ମୁଁ ହେଉଛି ଈଶ୍ୱର। ତୁମେ ତାଙ୍କୁ ସର୍ବଶକ୍ତିମାନ ବୋଲି କୁହ, କିନ୍ତୁ କାହିଁ ସେ ତ ମୋର କିଛି ଅନିଷ୍ଟ କରିପାରୁନାହାନ୍ତି। ସନ୍ଥ ଜଣକ କହିଲେ, ମୁଁ ହେଉଛି ସନ୍ଥ। ମୁଁ ଏବେ ଯାହା କହିବି ତାପରେ ଆପଣ ମୋର ମୁଣ୍ଡକାଟ ନିଶ୍ଚୟ କରିଦେଇ ପାରନ୍ତି। ଆପଣ କହୁଛନ୍ତି ଯେ ଆପଣ ହେଉଛନ୍ତି ଏ ରାଜ୍ୟର ସର୍ବଶକ୍ତିମାନ ଈଶ୍ୱର, କିନ୍ତୁ ଏ ରାଜ୍ୟର ବାହାରେ ଆପଣଙ୍କର ରତିଏ ମଧ୍ୟ ମୂଲ୍ୟ ନାହିଁ। କିନ୍ତୁ ମୋ ଈଶ୍ୱରଙ୍କର ସମ୍ମାନ ସାରା ପୃଥିବୀରେ ଅଛି। ସେ ବି ସର୍ବଶକ୍ତିମାନ, କିନ୍ତୁ ସେ ଓ ଆପଣ, ଏଇ ଦୁଇ ଜଣଙ୍କ ଭିତରେ ଆକାଶ ପାତାଳ ଫରକ। ସିଏ ସର୍ବଶକ୍ତିମାନ ହୋଇ ମଧ୍ୟ ତା ସହିତ ଯଦି ଆମେ ଅମତ ହେଉଛେ, ତାକୁ ଗାଳି ଦେଉଛେ, ତାର ନିନ୍ଦା ଅପବାଦ କରୁଛେ, ତଥାପି ମଧ୍ୟ ସେ କିଛି କହେ ନାହିଁ। ସେଇ ଅଧିକାର ସେ ଆମକୁ ଦେଇଛି। ସେଥିପାଇଁ ତ ଆପଣ ଏତେ ଅବାଧରେ ସ୍ୱେଚ୍ଛାଚାରୀ ଭାବରେ ଶାସନ କରୁଛନ୍ତି ଓ ଭଲରେ ବଞ୍ଚିଛନ୍ତି। କିନ୍ତୁ ଆପଣ ଏମିତି ଜଣେ ଈଶ୍ୱର, ଯିଏ କି ଆପଣଙ୍କ ସହିତ ଅମତ ହେଲେ ତାର ଆପଣ ମୁଣ୍ଡ କାଟି ଦିଅନ୍ତି। କୁହନ୍ତୁ, କେଉଁ ଈଶ୍ୱର ମହାନ, ଆପଣ ନା ପ୍ରକୃତରେ ଯିଏ ସଂସାରକୁ ତିଆରି କରିଛି? ସେଇ ଈଶ୍ୱର ହେଉଛି ମହାନ, ଆପଣ ନୁହନ୍ତି। ରାଜା କିଛି କହିବା ଆଗରୁ ସନ୍ଥ ସେଠାରୁ ଅନ୍ତର୍ଧ୍ୟାନ ହୋଇଯାଇଥିଲେ।